ଏସବୁ ବ୍ୟାଙ୍କ ଆକାଉଣ୍ଟକୁ ଆସିବନି ପିଏମ୍ କିଷାନ ଟଙ୍କା। ତ ଫ୍ରେଣ୍ଡସ୍, କେଉଁ କେଉଁ ବ୍ୟାଙ୍କକୁ ପିଏମ୍ କିଷାନ ଟଙ୍କା ଆସିବ ନାହିଁ, ଭିଡ଼ିଓଟିକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସବୁ କିଛି ଜାଣିପାରିବେ। କେଉଁ ବ୍ୟାଙ୍କ ଖାତାକୁ ଯିବନି ପିଏମ୍ କିଷାନ ଟଙ୍କା? 19ତମ କିସ୍ତି ଆଗରୁ ବଡ଼ ଅପଡ଼େଟ୍, ଜଲ୍ଦି ଜାଣନ୍ତୁ। ଆପଣ ବି ପିଏମ୍ କିଷାନ ଆବେଦନ କରିଛନ୍ତି? ଜାଣନ୍ତୁ ବଡ଼ ଅପଡ଼େଟ୍। ଏସବୁ ବ୍ୟାଙ୍କ ଆକାଉଣ୍ଟକୁ ଆସିବନି ପିଏମ୍ କିଷାନ ସମ୍ମାନ ନିଧି। ଆପଣ ବି ପିଏମ୍ କିଷାନରେ ଆବେଦନ କରିଛନ୍ତି ଓ ପୂର୍ବରୁ କିସ୍ତିରୁ ବଞ୍ଚିତ ଅଛନ୍ତି, ତେବେ ଜାଣନ୍ତୁ ବଡ଼ ଅପଡ଼େଟ୍। ଆଗାମୀ କିସ୍ତି ଆଗରୁ ଯଦି ନ କରିବେ ଏହି କାମ, ତାହେଲେ ଏସବୁ ବ୍ୟାଙ୍କ ଆକାଉଣ୍ଟକୁ ଆସିବନି ପିଏମ୍ କିଷାନର ଟଙ୍କା। ପିଏମ୍ କିଷାନ ଯୋଜନାରେ ଆବେଦନ କରିଥିଲେ ମଧ୍ୟ କିଛି ଆକାଉଣ୍ଟକୁ ଟଙ୍କା ଆସିଥିବା ବେଳେ କିଛି ଜଣ ଏବେ ବି ଅପେକ୍ଷାରେ ଅଛନ୍ତି। ଟଙ୍କା କେବେ ଆସିବ, ସେ ନେଇ ସେମାନେ ହତାଶ ମଧ୍ୟ ହୋଇଗଲେଣି। ଏହାରି ଭିତରେ ଏକ ବଡ଼ ଅପଡ଼େଟ୍ ଭିତରେ ସେମାନେ ବୋଧେ ଅବଗତ ହୋଇନାହାନ୍ତି। ପିଏମ୍ କିଷାନ ସବୁ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ଯିବ ବୋଲି ପୂର୍ବରୁ ପ୍ରଧାନମନ୍ତ୍ରୀ ସୂଚନା ଦେଇଥିଲେ। କିଛି ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଟଙ୍କା ଆସିନାହିଁ। ସେମାନେ ଆପ୍ଲାଏ କରିବାର ଦୀର୍ଘ ଦିନ ବିତିଥିଲେ ବି କାହିଁକି ଟଙ୍କା ଆସୁନାହିଁ, ସେ ନେଇ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ତେବେ କେଉଁମାନଙ୍କ ଖାତାକୁ ପିଏମ୍ କିଷାନ ଟଙ୍କା ଯିବ, ଆସନ୍ତୁ ପୁରା ଜାଣିବା। କେଉଁ ବ୍ୟାଙ୍କ ଖାତାକୁ ଟଙ୍କା ଯିବ ଓ କେଉଁ ଖାତାକୁ ଟଙ୍କା ଆସିବ ନାହିଁ। ବ୍ୟାଙ୍କ ଖାତାରେ ଆଧାର eKYC ସମସ୍ୟା କିମ୍ବା ଅନ୍ୟ କୌଣସି ଅସୁବିଧା ଯୋଗୁଁ ସରକାରଙ୍କ ତରଫରୁ ଟଙ୍କା ପଠାଯାଇଥିଲେ ମଧ୍ୟ ପହଞ୍ଚିବାରେ ବିଳମ୍ବ ହେବ କିମ୍ବା ଅଟକିଯିବ। ସରକାରଙ୍କ ଅନୁଯାୟୀ ପିଏମ୍ କିଷାନ ଟଙ୍କା ସିଧା ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ହିତାଧିକାରୀ ପ୍ରଦାନ କରିଥିବା ନିଜ ବ୍ୟାଙ୍କ ଆକାଉଣ୍ଟରେ ସୁଭଦ୍ରା ଟଙ୍କା ଆସିବ। ସେହି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ଯେଉଁଥିରେ NPCI clear ଥିବ। ଯଦି ଏମିତି ସୁବିଧା ନଥିବ, ତେବେ ସେହି ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। କେବଳ ସେତିକି ନୁହେଁ, ଆଧାର ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟକୁ ହିଁ ଟଙ୍କା ଆସିବ। କିଛି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ଥିଲେ ବି ସେମାନଙ୍କୁ ପିଏମ୍ କିଷାନ ଟଙ୍କା ଆସିବ ନାହିଁ, ଯେଉଁମାନେ national payment corporation of India ବା ଭାରତୀୟ ଜାତୀୟ ଦେୟ ନିଗମ ବା NPCI clear ହୋଇନଥିବ। ସେସବୁ ଆକାଉଣ୍ଟକୁ ଯିବନି ପିଏମ୍ କିଷାନ ଟଙ୍କା। ବିହାରରେ eKYC କରିନଥିବା ଲୋକଙ୍କ ସଂଖ୍ୟା 520 ଥିଲାବେଳେ NPCI ପାଇଁ ମଧ୍ୟ 4853 ଚାଷୀଙ୍କ ଆକାଉଣ୍ଟକୁ ବ୍ୟାଙ୍କ ସହିତ ଲିଙ୍କ କରାଯାଇ ନାହିଁ। ଏପରି ହିତାଧିକାରୀ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି 19ତମ କିସ୍ତି ମିଳିବ ନାହିଁ। ଏଥିପାଇଁ ଚାଷୀମାନଙ୍କୁ 19 ଫେବୃଆରୀ ସୁଦ୍ଧା eKYC କରିବାକୁ ବାଧ୍ୟତାମୂଳକ କରାଯାଇଛି। ପିଏମ୍ କିଷାନ ସ୍କିମ୍ ଯେଉଁ ଚାଷୀମାନେ eKYC ଏବଂ NPCI କରୁନାହାନ୍ତି, ସେମାନେ ପରବର୍ତ୍ତୀ କିସ୍ତି ପାଇବାରୁ ବଞ୍ଚିତ ହେବେ। ଏହି ଯୋଜନା ଲାଭ ପାଇବା ପାଇଁ ଏପରି ଚାଷୀମାନଙ୍କୁ ଯେକୌଣସି ମୂଲ୍ୟରେ ଫେବୃଆରୀ 15, ଅର୍ଥାତ୍ ସେମାନଙ୍କର eKYC ଏବଂ NPCI କରିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ନ୍ୟୁଜକୁ ଯିବା। ସରକାରୀ ଯୋଜନା 2 ଲକ୍ଷ ଲାଭ। ମାତ୍ର 40 ଟଙ୍କାରେ ମିଳିବ 2 ଲକ୍ଷ ଲାଭ। ଜାଣି ନିଅନ୍ତୁ କେମିତି ପାଇବେ ଏହି ସରକାରୀ ଯୋଜନାର ଲାଭ। ସାଧାରଣତଃ ଲୋକଙ୍କୁ ବିତ୍ତୀୟ ସୁରକ୍ଷା ପ୍ରଦାନ କରିବାକୁ ସରକାର ନୂଆ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି। କିନ୍ତୁ ଆମେ ଆପଣଙ୍କୁ ଏମିତି ଗୋଟିଏ ସ୍କିମ୍ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ମାତ୍ର 40 ଟଙ୍କା ନିବେଶ କଲେ 2 ଲକ୍ଷ ଟଙ୍କା ଲାଭ ମିଳିବ। ତେବେ କ'ଣ ଏହି ଯୋଜନା ଓ ଏହାଦ୍ୱାରା କିଭଳି ପରିବାର ସଦସ୍ୟ ଲାଭାନ୍ୱିତ ହେବେ, ଜାଣନ୍ତୁ। LIC ଏହି ଯୋଜନାର ପରିବାର ସଦସ୍ୟ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ପାଇପାରିବେ। ଏହି ଯୋଜନାରେ ସାମିଲ ହେବାକୁ ହେଲେ ବ୍ୟକ୍ତିଙ୍କ ବୟସ 18ରୁ 50 ବର୍ଷ ହେବା ଆବଶ୍ୟକ। ଏଭଳି ବୟସ ବର୍ଗର ବ୍ୟକ୍ତି ଏହି ଯୋଜନାରେ ସାମିଲ ହୋଇପାରିବେ। ଏଥିପାଇଁ ଜଣେ ବ୍ୟକ୍ତିଙ୍କୁ ମାସିକ 436 ଟଙ୍କା ପ୍ରିମିୟମ ଦେବାକୁ ହେବ, ଯାହାଫଳରେ ପରବର୍ତ୍ତୀ ସମୟରେ ପରିବାର ବର୍ଗଙ୍କୁ ଲାଭ ମିଳିବ। ଯଦି ପଲିସି ଅବଧି ଶେଷ ହେବା ପର୍ଯ୍ୟନ୍ତ ବୀମାଧାରୀ ସୁରକ୍ଷିତ ଥାଆନ୍ତି, ତେବେ କୌଣସି ଲାଭ ମିଳିବ ନାହିଁ। LIC ଏହି ଯୋଜନାରେ ମାସିକ 436 ଟଙ୍କା ଦେବାକୁ ହେବ। ଏହାର ଅର୍ଥ ଦିନକୁ 40 ଟଙ୍କାରୁ ବି କମ୍ ଦେବାକୁ ପଡ଼ିବ। ପ୍ରତି ମାସରେ 25ରୁ 30 ତାରିଖ ମଧ୍ୟରେ ଏହି ଟଙ୍କା ଆପଣଙ୍କ ଆକାଉଣ୍ଟରୁ କଟିବ। ବୀମାଧାରୀଙ୍କ ମୃତ୍ୟୁ ପରେ ବ୍ୟକ୍ତିଙ୍କ ନାମାଙ୍କିତ ଥିବା ବ୍ୟକ୍ତିଙ୍କୁ ବୀମା କମ୍ପାନୀରେ ମୃତ୍ୟୁର ପ୍ରମାଣପତ୍ର ଦାଖଲ କରିବାକୁ ହେବ। ଡିସଚାର୍ଜ ରସିଦ ସହ ଅନ୍ୟ ଜରୁରୀ ଦସ୍ତାବିଜ ବି ଦାଖଲ କରିବାକୁ ହେବ। ମୃତ୍ୟୁର 30 ଦିନ ମଧ୍ୟରେ ସମସ୍ତ ଦସ୍ତାବିଜ ଦାଖଲ କରି ଟଙ୍କା ଦାବି କରିପାରିବେ ପରିବାର। ଏହି ଯୋଜନା ଏଲ୍ଆଇସି ସହ ଅନ୍ୟ ଘରୋଇ ବୀମା କମ୍ପାନୀରେ ଜଣେ ବ୍ୟକ୍ତି ପଞ୍ଜୀକରଣ କରିପାରିବେ। ଜଣେ ବ୍ୟକ୍ତି ଯେକୌଣସି ବ୍ୟାଙ୍କକୁ ଯାଇ ଏହି ଯୋଜନା ବାବଦରେ ଅଧିକ ସୂଚନା ପାଇପାରିବେ। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଭିଡ଼ିଓଟି ପାଇପାରିବେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟାକୁ ହ୍ୱାଟ୍ସଅପ୍, ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ।